नमस्कार आपण देखुछंती अर्गस अपडेट अर्गस अपडेट सहित मु निवेदिता बुलेटिन आरंभ करबा वर्तमान रो हेडलाइन्स रो राज्य रो विभिन्न फर्नीचर संस्था उपर जीएसटी रो चढ़ाव फर्नीचर संस्था रो शोरूम ओ गोदाम रे रेड राज्य रो 14 टी संस्था रो 30 टी जागा रे चालिछि चढ़ाव ओकाक सीओ व्हाट्सएप छके रे नाइजेरिया गैंग लिंक बंगलोर रु होई छि हाक पूर्वरु गिरफ गैंग रो मास्टरमाइंड सिमेलिन रो सहयोगी रो हातो थिबा सूचना अभियुक्त को धरबा को बंगलोर जिबो ओडिसा रु एकटी खोर्धारु विपुल परिमाण वज्रकाप्त काती चपत धोला पत्थर अंचल वन विभाग चढ़ाऊ चोराचालाण कर दुई अभियुक्त गिरफ बड़ राकेट काम कर सन्देह पुणी सामना को आसला खाकीर दादागिरी हसिले बाड़े भी ढेंकानाल परजों आईआईसी दबंगिरी सर्वसाधारण में माड़ मार लोकों धमक देवार वीडियो वायरल एवं टाटा कहिला काटिबु जिलापाल कहिले चालिछि आलोचना ब्रह्मपुर रे बकेया विद्युत बिल विवाद महानगर निगम नारे 7 कोटी रो बाकी लाइन काटिबा को धमक देइथिला कंपनी बुलेटिन आरंभ करबा एक बड़ खबर राज्य रो विभिन्न फर्नीचर संस्था उपरे जीएसटी रो चढ़ाउ फर्नीचर संस्था रो शोरूम ओ गोदाम रे चढ़ाऊ मोट 11 शहर रे रेड करुछि जीएसटी विभाग फर्नीचर बड़ बड़ दुकान रे मध्य चढ़ाऊ एथिरे नियोजित होइछंती 36 टीम रो 132 अधिकारी जीएसटी ठकेई अभिषेक रे चालीछि रेड भुवनेश्वर रे 3टी स्थान रे एककालीन चढ़ाऊ होइछि वासुदेव वुड्स फर्नीचर गोडाउन ओ चिराग इंडस्ट्री रेड तबे टिकोस फांकिबा अभियोग रे रेड करा जाइछि कटक भुवनेश्वर बालेश्वर ब्रह्मपुर भद्रक केन्द्रापड़ा संबलपुर बरगढ़ राउरकेला भवानीपाटना कंटाबांझी रे चढ़ाऊ होइछि भुवनेश्वर रे 3टी स्थान रे एककालीन चढ़ाऊ होइछि वासुदेव वुड्स फर्नीचर गोडाउन ओ चिराग इंडस्ट्री भी रेड होइछि टिकोस फांकिबा अभियोग रे ए रेड करा जाइछि कंटाबांझी एक दुकान रे आज राज्य सरकार को वाणिज्य कर और द्रव्य सेवाकर दल चढ़ाऊ होई सरर वार्ड नंबर 3 राजीव अग्रवाल को आरके ट्रेडर्स रो फ्लाईवुड दुकान और गोदाम रे चढ़ाऊ चली बलांगीर नुआपड़ा वाणिज्य कर और द्रव्य सेवाकर दल मिलित चढ़ाऊ होई टिकस फांकुवा अभियोग चढ़ाऊ होता जमापड़ किसी गुरुत्वपूर्ण कागजपत्र जांच कर तदंत जारी रखी ओकाक सीओ व्हाट्सएप ठके घटनारे नाइजेरिया गैंग रो संप्रुक्ति नाइजेरिया गैंग रो सदस्य बैंगलोर रे रही अपराध घटाइछंती बोली स्पष्ट करिछंती क्राइम ब्रांच एडीजी संजीव पंडा ए गैंग रो मास्टरमाइंड चिमेलिन इमानुएल आनीवेल्तांको पूर्वरु दिल्ली पुलिस गिरफ्त कर सारी अनलाइन ठके घटनारे दिल्ली पुलिस ताकू गिरफ्त करिछि तबे दिल्ली पुलिस पई मोस्ट वांटेड थिबा चिमेलियन गैंग रो अन्य सदस्य ओकाक सीओ को व्हाट्सएप हैक करी टंका लूट कर तदंतर जमापड़ी मैंने दुईजिया गैंग बोली जमापड़ी पूर्व दिल्ली पुलिस जन को गिरफ्त कर सारी बेले अन्य जन बैंगलोर रही अपराध संगठित कर प्राथमिक तदंतर जमापड़ी धरवा लगी क्राइमब्रांच टीम एवं दिल्ली पुलिस और बैंगलोर पुलिस जोजोग रही क्राइमब्रांच एडीजी कहते जे हैकर मैंने प्रथम अचड़ा नंबर रु व्हाट्सएप लिंक पठाई उक्त लिंक को क्लिक करने आपे आपे व्हाट्सएप कंट्रोल से अधीन को चली यापरे ह्याक करथिबा व्यक्तिंक फ्रेंड लिस्ट रे थिबा व्यक्तिंक पाको को टंका सहाय्य मागुछन्ते ए प्रकार केस नवंबर 1 रे दिल्ली रे होइतिला दिल्ली पुलिस एक बड़ राकेट रो मुखिया नाइजेरिया रो चणो को गिरफ्त करथिला उक्त गैंग रो अन्य जोडे सदस्य बैंगलोर रे थिबा बळे तांकु धरिबा को ओडिसा रो एक टीम बैंगलोर जिबा को सजबा छौथिबा जणा पडिछे जो अकाउंट रही विक्टिम मानक आक्यूज जी से मैंने मालेशियस लिंक पठे व्हाट्सएप अकाउंट रो कंट्रोल नहीं जाऊँगी नहीं सरला फ्रेंड्स जी लिस्ट अच्छे से
ଫାଇନାନ୍ସିଆଲ ହେଲ୍ପ ପାଇଁ ମାଗୁଛନ୍ତି ଏବଂ ଅନେକ କ୍ଷେତ୍ରରେ ତାଙ୍କର ଯେଉଁମାନେ କ୍ଲୋଜ୍ ଫ୍ରେଣ୍ଡସ୍ ଇତ୍ୟାଦି ସେମାନେ ମଧ୍ୟ ଯେଉଁ ଆକାଉଣ୍ଟ ନମ୍ବର ଯେଉଁ ହଟଷ୍ଟାର୍ ଦେଉଛି ସେଥିରେ ମଧ୍ୟ ପଇସା ଟ୍ରାନ୍ସଫର୍ କରୁଛନ୍ତି। ଏଇ ଟାଇପ୍ର କେସ୍ ଆଗରୁ ନଭେମ୍ବର 1 ଦିଲ୍ଲୀ ପୋଲିସରେ ମଧ୍ୟ ଆଇଥିଲା। ସେମାନେ ଏଇ ଯେଉଁ ରାକେଟ୍ ଗୋଟେ ବଡ଼ ରାକେଟ୍ ରହିଛି ତା'ର ଯିଏ ମୁଖ୍ୟ ତାକୁ ଗିରଫ କରିଛନ୍ତି। ସେ ଜଣେ ନାଇଜେରିଆନ୍ ନ୍ୟାସନାଲ ଏବଂ ତାଙ୍କର ଆଉ ଜଣେ ଯେଉଁ ଆସୋସିଏଟ୍ ସିଏ ଆମ କେସ୍ରେ ରହିଛନ୍ତି। ସେ ତାଙ୍କର ମଧ୍ୟ ୱାଣ୍ଟେଡ଼୍ ଅଛନ୍ତି, ସେ ବାଙ୍ଗାଲୋରରୁ ଅପରେଟ୍ କରୁଛନ୍ତି। ତେଣୁ ଆମେ ଦିଲ୍ଲୀ ପୋଲିସ ସହିତ ଯୋଗାଯୋଗ ରଖିଛୁ ଏବଂ ମିଳିତ ଭାବରେ ଆମେ ଟ୍ରାଏ କରୁଛୁ ଯେ ବାଙ୍ଗାଲୋର ତାଙ୍କୁ କେମିତି ଗିରଫ କରିବୁ। ଖୋର୍ଦ୍ଧାରୁ ବିପୁଳ ପରିମାଣର ବଜ୍ରକାପ୍ତ କାତି ଜବତ। ଏହି କାରବାର କରୁଥିବା ଅଭିଯୋଗରେ 2 ଜଣ ଗିରଫ ହୋଇଛନ୍ତି। ଖୋର୍ଦ୍ଧା ବନ ବିଭାଗ ପକ୍ଷରୁ ମଙ୍ଗଳବାର ସନ୍ଧ୍ୟାରେ ଧଳାପଥର ଅଞ୍ଚଳରେ ଚଢ଼ଉ କରାଯାଇଥିଲା। ଗିରଫ 2 ଅଭିଯୁକ୍ତ ହେଲେ ନୟାଗଡ଼ ଜିଲ୍ଲା ଫତେଗଡ଼ ଅଞ୍ଚଳର ରାଜକିଶୋର ଖୁଣ୍ଟିଆ ଏବଂ ଗୁଣ୍ଡିଚା ଖୁଣ୍ଟିଆ। ବଜ୍ରକାପ୍ତାଙ୍କୁ ମାରି ତା'ର ଶରୀରରୁ କାତିକୁ କାଢ଼ି ଧଳାପଥରଠାରେ ବିକ୍ରି କରିବା ଲାଗି ଯୋଜନା ହେଉଥିଲା। ବିଶେଷ ସୂତ୍ରରୁ ଖବର ପାଇ ବନ ବିଭାଗ ଚଢ଼ଉ କରିଥିଲା। ସେମାନଙ୍କଠାରୁ ବଜ୍ରକାପ୍ତାର ମୃତ ଶରୀରରୁ କଢ଼ାଯାଇଥିବା ପ୍ରାୟ 3 କେଜିରୁ ଅଧିକ କାତିକୁ ବନ କର୍ମଚାରୀ ଜବତ କରିଛନ୍ତି। ତେବେ ଏଥିରେ କେବଳ 2 ଜଣ ଯୁବକ ନୁହେଁ ବରଂ ଏକ ବଡ଼ ର୍ୟାକେଟ୍ କାମ କରୁଥିବା କହିଛନ୍ତି ଖୋର୍ଦ୍ଧା ରେଞ୍ଜର ଅସିତ ମିଶ୍ର। ଗିରଫ ଭୟରେ ପୁରୁଷ ଶୂନ୍ୟ ହେଲା ସମ୍ପୂର୍ଣ୍ଣ ସାହି। ଢେଙ୍କାନାଳ ସହର ଜୁବୁଲି ଟାଉନ କଲୋନୀ ସାହିରେ ଦେଖିବାକୁ ମିଳିଛି ଏଭଳି ପରିସ୍ଥିତି। ଗତକାଲି ଚାଇଲ୍ଡ ପର୍ନୋଗ୍ରାଫି ଭିଡ଼ିଓ ଲିଙ୍କରେ ସିବିଆଇ କଲୋନୀ ସାହିର ସୁରେନ୍ଦ୍ର ନାୟକଙ୍କ ଘରେ ସିବିଆଇ ରେଡ୍ ମାରିଥିଲା। ପ୍ରାୟ 7:30 ପର୍ଯ୍ୟନ୍ତ ଜେରା କରିଥିଲା ସିବିଆଇ। ତେବେ ଘର ଲୋକ ଓ ସାହି ପଡ଼ିଶା ଲୋକେ ପୁଅକୁ ଏତେ ସମୟ ପର୍ଯ୍ୟନ୍ତ କ'ଣ ପାଇଁ ଗୋଟିଏ ଘରେ ରଖିଛନ୍ତି ବୋଲି ପ୍ରଶ୍ନ କରିବାରୁ ସିବିଆଇ ଅଧିକାରୀଙ୍କ ଯୁକ୍ତିତର୍କ କରିଥିଲେ। ପରିସ୍ଥିତି ଉତ୍ତେଜନାମୂଳକ ହୋଇଥିଲା। ସାହି ଲୋକମାନେ ଉତ୍ତ୍ୟକ୍ତ ହୋଇ ସିବିଆଇ ଅଧିକାରୀଙ୍କ ଉପରେ ଆକ୍ରମଣ କରିଥିଲେ। ପରେ ଟାଉନ ଥାନା ଘଟଣାସ୍ଥଳରେ ପହଞ୍ଚି ସିବିଆଇ ଅଧିକାରୀଙ୍କୁ ଉଦ୍ଧାର କରିବା ସହିତ ଅଭିଯୁକ୍ତ ସୁରେନ୍ଦ୍ରଙ୍କୁ ମଧ୍ୟ ଟାଉନ ଥାନାକୁ ନେଇ ଅଟକ ରଖିଥିଲେ। ପରେ ସୁରେନ୍ଦ୍ରଙ୍କୁ ଗିରଫ କରାଯାଇଛି। ତେବେ ଆଜି ସନ୍ଧ୍ୟା କରି ପୋଲିସ ସାହି ଲୋକଙ୍କୁ ଗିରଫ କରିବ। ସେ ନେଇ ସମ୍ପୂର୍ଣ୍ଣ ସାହି ପୁରୁଷ ଶୂନ୍ୟ ହୋଇଯାଇଥିବା ଦେଖିବାକୁ ମିଳିଛି। ଆମ ପ୍ରତିନିଧି ଢେଙ୍କାନାଳରୁ ଆମ ସହିତ ଯୋଡ଼ିଛନ୍ତି ବିପ୍ଳବ ରାଉଳ। ବିପ୍ଳବ, ଯେ ଗିରଫ ଭୟରେ ପୁରୁଷ ଶୂନ୍ୟ ହୋଇଯାଇଛି ସମ୍ପୂର୍ଣ୍ଣ ସାହି, ଯେ ବର୍ତ୍ତମାନର ଏ ବାବଦରେ କ'ଣ ଅପଡେଟ୍ ଦେବାକୁ ଚାହିଁବେ, ଏତେ ଭୟ କାହିଁକି ଏବଂ ବର୍ତ୍ତମାନ ସମୟରେ କ'ଣ ତାଜା ଅପଡେଟ୍ ଆସୁଛି ଏ ବାବଦରେ ବିପ୍ଳବ? ହଁ, ନିଶ୍ଚିନ୍ତ ଭାବରେ ଦେଖିପାରୁଥିବେ ନିବେଦିତା, ଆମେ ମଧ୍ୟ ଖବର ପ୍ରସାରଣ କରିଥିଲୁ କାଲି ଯେଉଁଭଳି ଭାବରେ ଯେଉଁ ପର୍ନ ଚାଇଲ୍ଡ ସେକ୍ସ ଭିଡ଼ିଓ ଲିଙ୍କ ଗୁଡ଼ିକ ଡାଉନଲୋଡ୍ କରି ଯେଉଁଭଳି ଭାବରେ ଢେଙ୍କାନାଳ ଜୁବୁଲି ଟାଉନର ସୁରେନ୍ଦ୍ର ନାୟକ ବିଭିନ୍ନ ହ୍ୱାଟ୍ସଆପ୍ ଗ୍ରୁପ୍ରେ ସେଗୁଡ଼ିକ ସେୟାର କରୁଥିଲେ ଏବଂ ସେଥିରୁ ମଧ୍ୟ ଅର୍ଥ କିଛି ରୋଜଗାର କରୁଥିଲେ, ତାକୁ ନେଇ ଦିଲ୍ଲୀ ସିବିଆଇ ଏବଂ ଭୁବନେଶ୍ୱର ସିବିଆଇ ତରଫରୁ ମିଳିତ ଭାବରେ ଚଢ଼ଉ କରାଯାଇଥିଲା ତାଙ୍କ ଘରେ, ଏହି ତାଙ୍କ ବାସଘରେ। ଏବଂ ଯଦି କହିବା ଯେତେବେଳେ ସିବିଆଇର ଟିମ୍ ସକାଳୁ ଆସିକି ପହଞ୍ଚି ଚଢ଼ଉ କରିଥିଲା, ପ୍ରାୟ 3:00-4:00 ପର୍ଯ୍ୟନ୍ତ ମଧ୍ୟ ଚଢ଼ଉ ଜାରି ରଖିଥିଲା। ଏବଂ ଯେତେବେଳେ ସାଇ ବାସିନ୍ଦା ହୁଅନ୍ତୁ କିମ୍ବା ଘର ଲୋକ ଯେତେବେଳେ ପଚାରିଥିଲେ କାହିଁକି ଆମ ପୁଅକୁ ଏତେ ସମୟ ଯାଏ ଆପଣ ଜେରା କରୁଛନ୍ତି ଏବଂ କାହିଁକି ଆପଣମାନେ କିଏ, ଏ ସେମାନେ ସନ୍ତୋଷଜନକ ଉତ୍ତର ପାଇନଥିବା ଯାହା ଅଭିଯୋଗ ହୋଇଥିଲା। କିନ୍ତୁ ତାପରେ ଘର ଲୋକମାନେ ଜବରଦସ୍ତ ସିବିଆଇ ସହ ଯୁକ୍ତିତର୍କ କରିଥିଲେ ଏବଂ ଓକେ, ବହୁତ ବହୁତ ଧନ୍ୟବାଦ ବିପ୍ଳବ ରାଉଳ, ଆମ ଢେଙ୍କାନାଳ ପ୍ରତିନିଧି ଆମ ସହିତ ଯୋଡ଼ି ହେଇଥିଲେ, ଯାହା ସୂଚନା ଦେଉଥିଲେ ଯେ ଗିରଫ ଭୟରେ ଜୁବୁଲି ସାହି ଯାହା ରହିଛି ସେଠାରେ କେମିତି ପୁରୁଷ ଶୂନ୍ୟ ହୋଇଯାଇଛି ସମ୍ପୂର୍ଣ୍ଣ ଅଞ୍ଚଳ। ଗତକାଲି ସୁରେନ୍ଦ୍ର, ଯିଏକି ଛୋଟ ପିଲାଙ୍କ ଫୋନ୍ ଭିଡ଼ିଓ ବନାଉଥିଲେ, ତାଙ୍କୁ ଗିରଫ କରାଯିବା ପରେ ପୁରା ଅଞ୍ଚଳ ବର୍ତ୍ତମାନ ପୁରୁଷ ଶୂନ୍ୟ ହୋଇଯାଇଛି।
प्रदूषण उपरे सुप्रीम कोर्ट रे सुनाणी दिल्ली सरकार को उपरे बरसिले सर्वोच्च न्यायालय प्रदूषण उपरे सुनाणी बेले सुप्रीम कोर्ट असंतोष व्यक्त करिछंती निषेधादेश सत्य बाण फुटला किपरि प्रश्न करिछंती कोर्ट प्रदूषण को नियंत्रण करबा पई आपण केउ पदक्षेप नेइछंती ताहा कहि पारिबे बोली सुप्रीम कोर्ट दिल्ली सरकार को पचारिछंती हसिले मु बाड़ेबी परजंग आईआईसी को फतवा सर्वसम्मुखरे फतवा जारी करी चर्चारे परजंग आईआईसी नमिता नायक परजंग बजारे सर्वसम्मुखरे लोकंकु धमक देउछंती से हसिले बाड़ेबी बोली सीधा सीधा लोकंकु सुनाउछंती जारो वीडियो सोशल मीडिया रे वायरल होछि हा ठेकानर परजंग बजार बोली चर्चा होछि ଅନ୍ଲାଇନ୍ରେ ଶିଶୁଙ୍କ ଯୌନ ନିର୍ଯାତନା ଓ ଶୋଷଣ ଅଭିଯୋଗ ମାମଲା ଓଡ଼ିଶା ସମେତ ଦେଶର 14 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର 77 ସ୍ଥାନରେ ଚଢ଼ଉ କରିଛି ସିବିଆଇ ନଭେମ୍ବର 14 ତାରିଖରେ ସିବିଆଇ ଅଲଗା ଅଲଗା 23 ମାମଲା ରୁଜୁ କରିଥିଲା ଏଥିରେ 83 ଜଣଙ୍କୁ ଅଭିଯୁକ୍ତ କରିଥିଲା କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଅନ୍ଲାଇନ୍ରେ ଶିଶୁଙ୍କ ନିର୍ଯାତନା ନେଇ 50 ଗୋଷ୍ଠୀ ସକ୍ରିୟ ରହିଛି ଓ 100 ଦେଶରେ ଏମାନଙ୍କ ନେଟୱର୍କ ଥିବା ଜଣାପଡ଼ିଛି ମୋଟ 23 ମାମଲା ରୁଜୁ ହୋଇଥିବା ବେଳେ ଓଡ଼ିଶାରୁ 3 ଜଣଙ୍କ ସମେତ 83 ଅଭିଯୁକ୍ତ ରହିଛନ୍ତି ଚଢ଼ଉ ସମୟରେ ମୋବାଇଲ ଫୋନ୍ ଲ୍ୟାପଟପ୍ ପେନ୍ ଡ୍ରାଇଭ୍ ହାର୍ଡଡିସ୍କ ଜବତ କରାଯାଇଛି ଓଡ଼ିଶା ସମେତ ଦେଶର ବିଭିନ୍ନ ସ୍ଥାନରୁ 50 ଅଧିକଙ୍କୁ ଅଟକ ରଖାଯାଇଥିବା ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି ସାରା ଦେଶରେ ଅନ୍ଲାଇନ୍ରେ ଚାଲିଥିଲା ଶିଶୁଙ୍କୁ ଯୌନ ଶୋଷଣ ଅଶ୍ଳୀଳ ଭିଡ଼ିଓ ଏବଂ ଫଟୋ ତିଆରି କରାଯାଇ ଓନ୍ଲି ଚାଇଲ୍ଡ ସେକ୍ସ ଭିଡ଼ିଓ ଗ୍ରୁପ୍ରେ ପକାଯାଉଥିଲା ଏ କାମରେ ସକ୍ରିୟ ଦଲାଲମାନେ ବିପୁଳ ଟଙ୍କା ରୋଜଗାର କରୁଥିଲେ ଗୋଟିଏ କି ଦୁଇଟି ନୁହେଁ ଏକାଧିକ ହ୍ୱାଟ୍ସଆପ୍ ଗ୍ରୁପ୍ ଓ ସୋସିଆଲ ମିଡ଼ିଆ ସାଇଟ୍ରେ ଏହା ଉପଲବ୍ଧ ହେଉଥିଲା ଏପରିକି ବିଦେଶରେ ମଧ୍ୟ ଏହାର ଚାହିଦା ବେଶ୍ ଅଧିକ ରହୁଥିଲା ଭୁବନେଶ୍ୱର ନୟାପଲ୍ଲୀ ବ୍ରିଡ୍ କଲୋନୀରେ ବୋମା ମାଡ଼ ବର୍ତ୍ତମାନ ସମୟରେ ଯାହା ଖବର ଆସୁଛି କାର୍ ଉପରକୁ ଦୁର୍ବୃତ୍ତ ଫିଙ୍ଗିଲେ ପେଟ୍ରୋଲ ବୋମା ବୋତଲରେ ପେଟ୍ରୋଲ ଭର୍ତ୍ତି କରି ନିଆଁ ଲଗାଇ କାର୍କୁ ଫିଙ୍ଗିଥିଲେ ଦୁର୍ବୃତ୍ତ ଏହି ଆକ୍ରମଣରେ କାର୍ର କିଛି ଅଂଶ ନଷ୍ଟ ହୋଇଯାଇଛି ଘଟଣାସ୍ଥଳରେ ନୟାପଲ୍ଲୀ ପୁଲିସ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଅଧିକ ଆଲୋଚନା କରିବା ଭୁବନେଶ୍ୱର ପ୍ରତିନିଧି ସନ୍ତୋଷ ଜେନା ଆମ ସହିତ ଫୋନ୍ଲାଇନ୍ ଟିକେ ଯୋଡ଼େଇଛନ୍ତି ସନ୍ତୋଷ କେଉଁ ସମୟର ଘଟଣା ଏବଂ କିଏ ଦୁର୍ବୃତ୍ତ କିଛି ସୂଚନା ଆସୁଛି ବାବଦରେ ଦେଖନ୍ତୁ ନିଶ୍ଚିତ ନିବେଦିତା ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର କିଏ କାହିଁକି ଏଭଳି ସୂଚନା ତ ବର୍ତ୍ତମାନ ସମୟରେ ଆସିନାହିଁ କିନ୍ତୁ ନୂଆପଲ୍ଲୀ ବ୍ରିଡ୍ କଲୋନୀରେ ଗୋଟିଏ କାର୍ ଉପରକୁ ବୋମାମାଡ଼ କରାଯାଇଛି ଏବଂ ସମ୍ପୃକ୍ତ କାର୍ଟି ଜଣେ ବିଜେପି ନେତ୍ରୀଙ୍କର ବୋଲି ସୂଚନା ମିଳୁଛି ଗୋଟିଏ ପଟେ କୌଣସି ପୂର୍ବ ଶତ୍ରୁତା ଅଥବା ରାଜନୈତିକ ଶତ୍ରୁତା ନହେଲେ ଆଗରେ ଗୋଟିଏ ସରକାରୀ ଜାଗା ଅଛି ଯୋଉ ଜାଗାକୁ ନେଇକି ବିଗତ ଦିନରେ ମଧ୍ୟ କିଛି ଅସନ୍ତୋଷ ମଧ୍ୟ ଦେଖାଯାଇଥିଲା ସମସ୍ୟା ସୃଷ୍ଟି ହେଇଥିଲା ବୋଧହୁଏ ସେ ଘଟଣାକୁ ମଧ୍ୟ ନେଇକି ବୋମାମାଡ଼ କରାଯାଇଥାଇ ପାରେ ଏବଂ ସବୁଠୁ ବଡ କଥା ହଉଛି ପେଟ୍ରୋଲ ଯୋଉ ରହିଛି ପେଟ୍ରୋଲକୁ ଜରି ଭିତରେ ପୁରା ହେଇଥିଲା ଏବଂ ଗୋଟେ ବଟଲ ଭିତରେ ପୁରା ହେଇକି ନିଆଁ ଲଗେଇକି ମାଡ଼ କରାହେଇଛି ଯୋଉଥିରେ ସମ୍ପୃକ୍ତ ବିଜେପି ନେତ୍ରୀଙ୍କର ଗାଡିଟି କିଛି ଅଂଶରେ ପୋଡିଯାଇଛି ଏବଂ ନଷ୍ଟ ହେଇଛି ମଧ୍ୟ କିଛି ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ପରେ ସିସିଟିଭି ଯାଞ୍ଚ କରିବା ସହିତ ଘଟଣାକୁ ଅନୁଧ୍ୟାନ କରାଯାଉଛି ଯେ କାହିଁକି କିଭଳି ପରିସ୍ଥିତିରେ ଏଭଳି ଘଟଣା ଘଟିଲା ନିବେଦିତା ଓକେ ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ସୂଚନା ଆସିପାରୁନାହିଁ କିନ୍ତୁ ଭୁବନେଶ୍ୱର ନୟାପଲ୍ଲୀ ବ୍ରିଡ୍ କଲୋନୀରେ ଏହି ବୋମାମାଡ଼ ହୋଇଛି ଯାହା ଖବର ଆସୁଛି ବର୍ତ୍ତମାନ ସମୟରେ କାର୍ ଉପରକୁ ଦୁର୍ବୃତ୍ତ ପେଟ୍ରୋଲ ବୋମା ଫିଙ୍ଗିଥିବାର କୁହାଯାଉଛି ଏ ଗାଡ଼ିଟି କୌଣସି ବିଜେପି ନେତ୍ରୀଙ୍କର ବୋଲି ଯାହା ବର୍ତ୍ତମାନ ବିଶେଷ ସୂତ୍ରରୁ ଜଣାପଡ଼ୁଛି ତେବେ ବୋତଲରେ ପେଟ୍ରୋଲ ଭର୍ତ୍ତି କରି ନିଆଁ ଲଗାଇ କାର୍କୁ ଫିଙ୍ଗିଥିଲେ ଦୁର୍ବୃତ୍ତ ଏହି ଆକ୍ରମଣରେ କାର୍ର କିଛି ଅଂଶ ନଷ୍ଟ ହୋଇଯାଇଛି ଘଟଣାସ୍ଥଳରେ ନୂଆପଲ୍ଲୀ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି
ଫସଲ ନଷ୍ଟ କ୍ଷତିପୂରଣ ଦାବି ନେଇ ଗଞ୍ଜାମ ଜିଲ୍ଲାପାଳଙ୍କ ଆଗରେ ଧାରଣାରେ ବସିଛନ୍ତି ଶହ ଶହ ଚାଷୀ। ଚାଷୀଙ୍କ ଅଭିଯୋଗ ହେଲା ଖଲ୍ଲିକୋଟ ଅଞ୍ଚଳର ଚାଷୀଙ୍କ ଲାଇଫ୍ଲାଇନ୍ କୁହାଯାଉଥିବା ଖରଖରି ନାଳର ପୁନରୁଦ୍ଧାର ପାଇଁ ଜିଲ୍ଲାପାଳଙ୍କୁ ଅନେକ ଥର ଅଭିଯୋଗ କରାଯାଇଛି, ହେଲେ ନାଳର ପୁନରୁଦ୍ଧାର କରାଗଲା ନାହିଁ, ଯାହାରି ଫଳରେ ଏବେ ଅଦିନିଆ ଲଘୁଚାପ ଜନିତ ବର୍ଷା ଯୋଗୁଁ ବିଲରେ ପାଣି ଜମି ପାଚିଲା ଧାନ ଗଜା ହୋଇଯାଇଛି। ଏଣୁ ଆଜି ଶହ ଶହ ଚାଷୀ ହାତରେ ଗଜା ହୋଇଥିବା ଧାନ କିଣ୍ଡା ଧରି କ୍ଷତିପୂରଣ ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି। ରାଜ୍ୟପାଳଙ୍କ ନିକଟରେ ସିବିଆଇ ତଦନ୍ତ ଦାବି। ମମିତା ହତ୍ୟା ମାମଲାରେ ରାଜ୍ୟପାଳଙ୍କୁ ଭେଟିଲା ମହିଳା ଅଧିକାର ଅଭିଯାନ। ମମିତା ଓ ତାଙ୍କ ପରିବାରକୁ ନ୍ୟାୟ ଦାବିରେ ରାଜ୍ୟପାଳଙ୍କୁ ଭେଟିଲେ ମମିତା ମାମଲାରେ ସିବିଆଇ ତଦନ୍ତ ପାଇଁ ରାଜ୍ୟପାଳଙ୍କ ହସ୍ତକ୍ଷେପ ଦାବି। ରାଜ୍ୟପାଳଙ୍କୁ ଭେଟିଲେ ସମାଜସେବୀ ନମ୍ରତା ଚଢ଼ା, ଅଞ୍ଜନା ମିଶ୍ର, ପ୍ରୀତି ଧଳ ଓ ମଧୁଲତା ପୈଡ଼ା। ତେବେ ମମିତା ହତ୍ୟା ପଛରେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ସମ୍ପୃକ୍ତି ଅଭିଯୋଗ ହୋଇଛି। ଦିବ୍ୟଶଙ୍କର ଗୃହରାଷ୍ଟ୍ର ମନ୍ତ୍ରୀ ଥିବାରୁ ତଦନ୍ତ ନିରପେକ୍ଷ ହୋଇପାରୁନି। ମମିତା ଓ ତାଙ୍କ ପରିବାରକୁ ନ୍ୟାୟ ଦେବା ପାଇଁ ସିବିଆଇ ତଦନ୍ତ ହେଉ, ମମିତାଙ୍କ ପରିବାର ଉପରେ ପୋଲିସ ଚାପ ପକାଉଥିବା ଅବଗତ କରିଛନ୍ତି। ମମିତାଙ୍କ ପରିବାରକୁ ନ୍ୟାୟ ବଦଳରେ କଳାହାଣ୍ଡିରେ ମୁଖ୍ୟମନ୍ତ୍ରୀଙ୍କ ସଭାକୁ ନିନ୍ଦା କରାଯାଇଛି। ରାଜ୍ୟପାଳଙ୍କ ନିକଟରେ ସିବିଆଇ ତଦନ୍ତ ଦାବି। ମମିତା ହତ୍ୟା ମାମଲାରେ ରାଜ୍ୟପାଳଙ୍କୁ ଭେଟିଲା ମହିଳା ଅଧିକାର ଅଭିଯାନ। ମହିଳା ଓ ତାଙ୍କ ପରିବାରକୁ ନ୍ୟାୟ ଦାବିରେ ରାଜ୍ୟପାଳଙ୍କୁ ଭେଟିଲେ ମାମଲାର ସିବିଆଇ ତଦନ୍ତ ପାଇଁ ରାଜ୍ୟପାଳଙ୍କ ହସ୍ତକ୍ଷେପ ଦାବି। ତେବେ ରାଜ୍ୟପାଳଙ୍କୁ ଭେଟିଲେ ସମାଜସେବୀ ନମ୍ରତା ଚଢ଼ା, ଅଞ୍ଜନା ମିଶ୍ର, ପ୍ରୀତି ଧଳ ଓ ମଧୁରତା ପୈଡ଼ା। ମମିତା ହତ୍ୟା ପଛରେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ସମ୍ପୃକ୍ତି ଅଭିଯୋଗ। ଦିବ୍ୟଶଙ୍କର ଗୃହରାଷ୍ଟ୍ର ମନ୍ତ୍ରୀ ଥିବାରୁ ତଦନ୍ତ ନିରପେକ୍ଷ ହୋଇପାରୁନି। ମମିତା ଓ ତାଙ୍କ ପରିବାରକୁ ନ୍ୟାୟ ଦେବା ପାଇଁ ସିବିଆଇ ତଦନ୍ତ ହେଉ, ମମିତାଙ୍କ ପରିବାର ଉପରେ ପୋଲିସ ଚାପ ପକାଉଥିବା ଅବଗତ କରିଛନ୍ତି। ମମିତାଙ୍କ ପରିବାରକୁ ନ୍ୟାୟ ବଦଳରେ କଳାହାଣ୍ଡିରେ ମୁଖ୍ୟମନ୍ତ୍ରୀଙ୍କ ସଭାକୁ ଘୋର ନିନ୍ଦା କରାଯାଇଛି। ତେବେ ରାଜ୍ୟପାଳଙ୍କ ନିକଟରେ ସିବିଆଇ ତଦନ୍ତ ଦାବି। ମମିତା ହତ୍ୟା ମାମଲାରେ ରାଜ୍ୟପାଳଙ୍କୁ ଭେଟିଲା ମହିଳା ଅଧିକାର ଅଭିଯାନ। ମମିତା ଓ ତାଙ୍କ ପରିବାରକୁ ନ୍ୟାୟ ଦାବିରେ ରାଜ୍ୟପାଳଙ୍କୁ ଭେଟିଲେ ମାମଲାର ସିବିଆଇ ତଦନ୍ତ ପାଇଁ ରାଜ୍ୟପାଳଙ୍କ ହସ୍ତକ୍ଷେପ ଦାବି। ରାଜ୍ୟପାଳଙ୍କୁ ଭେଟିଲେ ସମାଜସେବୀ ନମ୍ରତା ଚଢ଼ା, ଅଞ୍ଜନା ମିଶ୍ର, ପ୍ରୀତି ଧଳ ଓ ମଧୁରତା ପୈଡ଼ା। ମମିତା ହତ୍ୟା ପଛରେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ସମ୍ପୃକ୍ତି ଅଭିଯୋଗ। ଦିବ୍ୟଶଙ୍କର ଗୃହରାଷ୍ଟ୍ର ମନ୍ତ୍ରୀ ଥିବାରୁ ତଦନ୍ତ ନିରପେକ୍ଷ ହୋଇପାରୁନି। ମମିତା ଓ ତାଙ୍କ ପରିବାରକୁ ନ୍ୟାୟ ଦେବା ପାଇଁ ସିବିଆଇ ତଦନ୍ତ ହେଉ, ମମିତାଙ୍କ ପରିବାର ଉପରେ ପୋଲିସ ଚାପ ପକାଉଥିବାର ଅଭିଯୋଗ ହୋଇଛି ଏବଂ ଏନେଇ ମଧ୍ୟ ଅବଗତ କରିଛନ୍ତି। ମମିତାଙ୍କ ପରିବାରକୁ ନ୍ୟାୟ ବଦଳରେ କଳାହାଣ୍ଡିରେ ମୁଖ୍ୟମନ୍ତ୍ରୀଙ୍କ ସଭାକୁ ନିନ୍ଦା କରାଯାଇଛି। ନା, ଆମେ ସମସ୍ତେ ଓଡ଼ିଶାରେ ଯେଉଁ ମହିଳାମାନେ ଅଛନ୍ତି, ମୋର ସାଥିରେ ମଧୁଲିତା ଅଛି, ପ୍ରୀତିଲତା ଅଛି, ଅଞ୍ଜନା ମିଶ୍ରା ନିଜେ ଆସିଛି ମୋ ସାଙ୍ଗରେ, ଯେତେବେଳେ ଏମାନେ କୌଣସି ଦୁଷ୍କର୍ମର କିମ୍ବା କୌଣସି ଅପରାଧର ଶିକାର ହୁଅନ୍ତି, ଆମେ ଦେଖିବାକୁ ପାଉଛୁ ରାଜନୈତିକକରଣ ହୋଇଯାଏ ଏବଂ ସବୁ ବିରୋଧୀ ଦଳମାନେ ହିଁ କେବଳ ସରୋତ୍ତୋଳନ କରନ୍ତି ଆଉ ସମସ୍ତେ ନୀରବ ହୋଇକି ରହନ୍ତି। ସେ ସମୟ ମହିଳା ଅଧିକାର ଅଭିଯାନ ଏବଂ ଅନ୍ୟ ଯେଉଁମାନେ ସବୁ ମହିଳାମାନେ ଆକ୍ଟିଭିଷ୍ଟ ଅଛନ୍ତି, କଲିଙ୍ଗା ସ୍ୱରାଜ ୱୁମେନ୍ ୱିଙ୍ଗ, ସାରା ଭାରତରେ ଏବଂ ସାରା ବିଶ୍ୱରେ ଯେଉଁ ଓଡ଼ିଆ ମହିଳାମାନେ କାମ କରୁଛନ୍ତି, ସମସ୍ତେ ସାମ୍ନାକୁ ଆସିଲେ, ସମସ୍ତେ ମିଶିକି କହିଲେ ଯେ କିଛି କରାଯାଉ। ସେ ପାଇଁ ଆମେ ଯାଇକି ରାଜ୍ୟପାଳ ମହୋଦୟକୁ ଗୋଟେ ମେମୋରାଣ୍ଡମ୍ ଦେଇଛୁ, ଗୋଟେ ଇମ୍ପାର୍ସିଆଲ ଇନକ୍ୱାରି ହଉ, କାହିଁକି ଗୃହମନ୍ତ୍ରୀର ଯଦି ଆମେ ଜାଣିନୁ କ'ଣ ଅଛି କ'ଣ ନାହିଁ, କାହିଁକି ୱି ଆର୍ ନଟ୍ ଇନଭେଷ୍ଟିଗେସନ୍ ଏଜେନ୍ସି, କିନ୍ତୁ ଲେଟ୍ ଗଭର୍ଣ୍ଣମେଣ୍ଟ ସୁଡ୍ କମ୍ କ୍ଲିନ୍। ସରକାର ବଦଳିଯିବ କି ନାହିଁ ସିଏ ଅଲଗା କଥା, କିନ୍ତୁ ମେନ୍ ହେଉଛି ତାକୁ ଜଷ୍ଟିସ୍ ମିଳିବାଟା ଇମ୍ପୋର୍ଟାଣ୍ଟ। ଆମେ ଏଠି ସରକାର ବଦଳିବା ପାଇଁ ଦୀର୍ଘଦିନ ଧରି ଲୋୟର ପିଏମ୍ଜିରେ ଧାରଣାରେ ବସିଥିବା କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀ ସଂଘର କର୍ମକର୍ତ୍ତାମାନେ ଧାରଣାରୁ ଓହରିଛନ୍ତି। ଦୀର୍ଘଦିନ ଧରି ସ୍ଥାୟୀ ନିଯୁକ୍ତି ଦାବିରେ ରାଜରାସ୍ତାରେ ବସିଥିଲେ ଛାତ୍ରଛାତ୍ରୀମାନେ। ସୋମବାର ଦିନ ବିଧାନସଭା ଭିତରକୁ ପ୍ରବେଶ କରିବାକୁ ଚେଷ୍ଟା କରିବା ସମୟରେ ପୋଲିସ ସେମାନଙ୍କୁ
ଉଠାଇ ନେଇଥିଲେ। ଆଜି ସେମାନେ ଥାନାରୁ ଫେରିଛନ୍ତି, ଏକ ନିଜର ଦାବିପତ୍ର ସରକାରଙ୍କୁ ଦେବା ସହ ଆନ୍ଦୋଳନରୁ ଓହରିଛନ୍ତି। ଦେଖନ୍ତୁ, ପ୍ରଥମ କଥା ତ ଷ୍ଟ୍ରାଇକ୍ ଆମର କୌଣସି ରୂପେ ଏଥିରୁ ଆମେ ଜାଣିପାରିବା ଯେ ସରକାର କାହା ପାଇଁ ଅଛି ଆଉ ପୋଲିସ ପ୍ରଶାସନ କାହା ପାଇଁ ଅଛି। କେବଳ ସରକାରକୁ ଆଢୁଆଳ କରିବା ପାଇଁ, ସରକାରକୁ ଘଣ୍ଟ ଘୋଡ଼ାଇବା ପାଇଁ କେବଳ ପୋଲିସ ଅଛି, ଆଉ ପୋଲିସ ହେଉଛି ଗୋଟେ ଆଜି ସମୟରେ ଗୋଟେ ରୋବୋଟ ଯିଏକି ସରକାର ଯାହା କହୁଛି ତାକୁ ଅକ୍ଷର ଅକ୍ଷର ପାଳନ କରୁଛି, ତାର ମାନବିକତାକୁ ଦୁହାଇ ଦେଇକି, ପ୍ରଥମ କଥା। ଦ୍ୱିତୀୟ କଥା, ଆମେ ଏତିକି ଆମର ମାନେ ଜେଲ୍ର ଅନୁଭୂତି ହେଉଛି ଏଇଟା, ଜେଲ୍ରେ ମଧ୍ୟ ଆମକୁ ଏତେ ମାତ୍ରାରେ ସମ୍ମାନ ମିଳିଲା, ଗୋଟେ ବିପ୍ଳବୀର ସମ୍ମାନ ଆମକୁ ମିଳିଛି। ଆମେ ସେଇଠି ମଧ୍ୟ ଆମେ ନିଜର ମାନେ ଗାରିମା ସେଇଠି ଦେଖାଇ ପାରିଛୁ, ଆଉ ଆମେ ଶିକ୍ଷକ ହିସାବରେ ଆମର ସେଇଠି ମଧ୍ୟ ଆମକୁ ଯଥେଷ୍ଟ ସମ୍ମାନ ମିଳିପାରିଛି। ଗଞ୍ଜାମ ଜିଲ୍ଲା ପୋଲସରା ବିଜେପି କାର୍ଯ୍ୟାଳୟଠାରେ ଘୁମୁସର ଜିଲ୍ଲା ବିଜେପି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ପୋଲସରା ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ପ୍ରକାର ଚାଲିଥିବା ଦୁର୍ନୀତି, ଭ୍ରଷ୍ଟାଚାର, ଅନିୟମିତତା ଓ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଉପରେ ବିଷୋଦଗାର କରିଛି ବିଜେପି। ଉକ୍ତ ବୈଠକରେ ଜିଲ୍ଲା ସଭାପତି ଗୋକୁଳାନନ୍ଦ ମଲ୍ଲିକ ଓ ଉପସଭାପତି ପ୍ରଭାକର ପଣ୍ଡା ଯୋଗ ଦେଇଥିଲେ। ବୈଠକରେ ଯଥାଶୀଘ୍ର ଚାଷୀମାନଙ୍କୁ କ୍ଷତିପୂରଣ ବାବଦକୁ ସବୁ ପ୍ରକାର ସାହାଯ୍ୟ କରିବାକୁ ସରକାରଙ୍କୁ ଦାବି କରିଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ଦିନେ ତହସିଲ କାର୍ଯ୍ୟାଳୟରେ କର୍ମଚାରୀ ଥିଲେ, କିନ୍ତୁ ଆଜି ପେନ୍ସନ୍ ପାଇଁ ଦୌଡ଼ି ଦୌଡ଼ି ନୂଆ ଧଲିଲେ, ହେଲେ ତାଙ୍କ କଥା କେହି ଶୁଣିଲେନି। ଶେଷରେ ଜଳେଶ୍ୱର ତହସିଲଦାର କାର୍ଯ୍ୟାଳୟ ପରିସରରେ ଅବସରପ୍ରାପ୍ତ କର୍ମଚାରୀଙ୍କ ଭିକ୍ଷାବୃତ୍ତି କଲେ। ପେନ୍ସନ୍ ପାଇଁ ବାରମ୍ବାର ଦୌଡ଼ିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା, ଯାହାଫଳରେ ଅଭିନବ ଉପାୟରେ ପ୍ରତିବାଦ କରିଛନ୍ତି। ତେବେ ସମୟ ସରିଛି, ବୁଲେଟିନ୍କୁ ଏଡ଼ ସାରୁଛୁ, ମୋତେ ବିଦାୟ ଦିଅନ୍ତୁ, ନମସ୍କାର।